ବର୍ଷାଙ୍କ ଆଖିରେ ଲୁହ, ଅନୁଭବଙ୍କ ଓଠରେ ଖୁସି। ମା ହେବାକୁ ଯାଉଛନ୍ତି ଜାଗୃତି ଶୁକ୍ଲା। ଅନୁଭବ ମହାନ୍ତି ହେଲେ ଖୁସିରେ ପାଗଳ। ଦର୍ଶକ ବନ୍ଧୁ, କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ଏପଟେ ଅନୁଭବଙ୍କ ଘରେ ଖେଳି ଯାଉଛି ଖୁସିର ଲହରୀ। ଅନୁଭବ ମହାନ୍ତିଙ୍କ ପାଦ ଏବେ ଖୁସିରେ ଆଉ ମାଟିରେ ଲାଗୁନି, କାରଣ ମା ହେବାକୁ ଯାଉଛନ୍ତି ଜାଗୃତି ଶୁକ୍ଲା। ଅନୁଭବ ମହାନ୍ତିଙ୍କ ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ହଁ ଆଜ୍ଞା, ଅନୁଭବ ମହାନ୍ତି ଅପେକ୍ଷା କରିଥିଲେ ଯେ ସେ କେବେ ପିତୃତ୍ୱ ଲାଭ କରିବେ ଓ ବାପା ଡାକ ଶୁଣିବେ। ଅନୁଭବ ମହାନ୍ତି କୁନି କୁନି ପିଲାଙ୍କୁ ଏତେ ଭଲ ପାଆନ୍ତି ଯେ ଅନୁଭବ ମହାନ୍ତି ନିଜ ଝିଆରୀ ଚିକୁଲିଙ୍କୁ ମଧ୍ୟ ଦିନେ ନ ଦେଖିଲେ ପାଗଳ ହୋଇଯାନ୍ତି। ଯୁଆଡେ ଯାଆନ୍ତି ସାଥିରେ ଅନୁଭବ ମହାନ୍ତି ନିଜ ଝିଆରୀ ଚିକୁଲିକୁ ସାଥିରେ ନେଇଯାଆନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଅନୁଭବ ମହାନ୍ତି ବାପା ହେବାକୁ ଯାଉଥିବା ଖବର ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ତେବେ ଦର୍ଶକ ବନ୍ଧୁ, ସତରେ କଣ ଅନୁଭବ ମହାନ୍ତି ବାପା ହେବାକୁ ଯାଉଛନ୍ତି? କଣ ରହିଛି ପୁରା ଖବର, ଆସନ୍ତୁ ନଜର ପକାଇବା। ଏବେ ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଲାଙ୍କ ବିବାହକୁ 1 ବର୍ଷ ପୂରଣ ହୋଇଛି। ଅନୁଭବ ମହାନ୍ତି ଜାଗୃତିଙ୍କୁ ସ୍ପେଶାଲ ଫିଲ୍ କରାଇବା ପାଇଁ ବିବାହ ବାର୍ଷିକକୁ ଧୁମଧାମର ସହିତ ପାଳନ କରିଥିଲେ। ତେବେ ବର୍ତ୍ତମାନ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ଯେ ଅନୁଭବ ମହାନ୍ତି ଏବେ ବାପା ହେବାକୁ ଯାଉଛନ୍ତି। ହେଲେ ଆପଣମାନେ ଜାଣିଛନ୍ତି ଅନୁଭବ ମହାନ୍ତି ତାଙ୍କ ପ୍ରଶଂସକ ମାନଙ୍କୁ କେତେ ଭଲ ପାଆନ୍ତି। ଯଦି ସତରେ ଅନୁଭବ ମହାନ୍ତି ବାପା ହେବାକୁ ଯାଉଥାନ୍ତେ, ତେବେ ସେ ତାଙ୍କ ପ୍ରଶଂସକ ମାନଙ୍କୁ ନିହାତି ଏହି ସୂଚନା ଦେଇଥାନ୍ତେ। ହେଲେ ଏ ପର୍ଯ୍ୟନ୍ତ ଯେହେତୁ ଅନୁଭବ ମହାନ୍ତି ଏନେଇ ସୂଚନା ଦେଇନାହାନ୍ତି, ତେଣୁ ଲୋକେ କହୁଛନ୍ତି ଏହି ଖବର ଯାହା ଚର୍ଚ୍ଚା ହେଉଛି ତାହା ଗୁଜବ ଖବର ହୋଇପାରେ।